ଏ ବର୍ଷର ରଜ ପର୍ବ କେବଳ ପାରମ୍ପରିକ ରୀତିନୀତିର ପାଳନ ନୁହେଁ, ବରଂ ଏକ ଗଭୀର ସାଂସ୍କୃତିକ ପୁନର୍ଜାଗରଣର ପ୍ରତୀକ। ସମ୍ପ୍ରତି ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଥିବା ବିକାଶ ମେଳାରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ଉତ୍ସବରେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ଦ୍ୱାରା ପରିବେଷିତ ଖାଦ୍ୟ ଓଡ଼ିଶାର ସମୃଦ୍ଧ ପାକକଳାର ପରମ୍ପରାକୁ ପୁନର୍ଜୀବିତ କରିଛି। 11ଠାରୁ 18 ଜୁନ୍ 2025 ପର୍ଯ୍ୟନ୍ତ ଚାଲୁଥିବା ଏହି ଉତ୍ସବରେ 26ଟି ଷ୍ଟଲ୍ ମାଧ୍ୟମରେ ଗ୍ରାମ୍ୟ ଓ ପାରମ୍ପରିକ ଓଡ଼ିଆ ଖାଦ୍ୟର ସ୍ୱାଦ ପ୍ରଦାନ କରାଯାଇଛି, ଯାହା ପରିଦର୍ଶକଙ୍କୁ ଏକ ଅନନ୍ୟ ଅନୁଭୂତି ପ୍ରଦାନ କରିଅଛି। ଜୁନ୍ 15 ତାରିଖ ସୁଦ୍ଧା 15 ଲକ୍ଷ ଟଙ୍କାରୁ ଅଧିକର ବ୍ୟବସାୟ ଏହି ପ୍ରାଚୀନ ଖାଦ୍ୟ ପରମ୍ପରା ପ୍ରତି ଲୋକଙ୍କ ଗଭୀର ଆଗ୍ରହକୁ ପ୍ରତିଫଳିତ କରୁଛି। ମହୋତ୍ସବର ଶେଷ ଦିନଗୁଡ଼ିକରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯାହା ପାରମ୍ପରିକ ଓଡ଼ିଆ ଖାଦ୍ୟ ପ୍ରତି ଲୋକଙ୍କ ଅଭିଳାଷ ଏବଂ ଏହାର ସ୍ଥାୟିତ୍ୱର ପ୍ରମାଣ। ଏହି ଉତ୍ସବ କେବଳ ଖାଦ୍ୟର ମହୋତ୍ସବ ନୁହେଁ, ବରଂ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ମହିଳା ସଶକ୍ତିକରଣର ଏକ ଜୀବନ୍ତ ପ୍ରଦର୍ଶନୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ତଥା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଥିବା ଏହି ଖାଦ୍ୟ ମହୋତ୍ସବ ଏ ବର୍ଷର ରଜପର୍ବ ଅବସରରେ ଏକ ପ୍ରମୁଖ ଆକର୍ଷଣ ପାଲଟିଛି। ରାଜଧାନୀବାସୀଙ୍କ ସହିତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପର୍ଯ୍ୟଟକ, ଦର୍ଶକ ଏବଂ ପରିବାରଗୁଡ଼ିକ ଏଠାରେ ପ୍ରଦର୍ଶିତ ସ୍ୱାଦିଷ୍ଟ ଓ ପାରମ୍ପରିକ ଖାଦ୍ୟର ସ୍ୱାଦର ମଜା ଉଠାଇଛନ୍ତି। ଖଟା ମିଠା, ଚଟପଟା ଦହିବରା ଆଳୁଦମ ଠାରୁ ଆରମ୍ଭ କରି ଛେନାପୋଡ଼, ଖଜା, ରସାବଳି ଓ ମାଲପୁଆ ପର୍ଯ୍ୟନ୍ତ ଏ ମହୋତ୍ସବରେ ଓଡ଼ିଆ ଖାଦ୍ୟ ସଂସ୍କୃତିର ଏକ ଝଲକ ଦେଖିବାକୁ ମିଳିଛି। ଲାଇଭ୍ ପିଠା କାଉଣ୍ଟରରେ ଗରମ ଚକୁଳି, କ୍ଷୀରି ଓ ସ୍ୱାଦିଷ୍ଟ ଦୋସା ସାଙ୍ଗକୁ ପାରମ୍ପରିକ ପଦ୍ଧତିରେ ପ୍ରସ୍ତୁତ ଚଟଣି ମଧ୍ୟ ପରିବେଷିତ ହେଉଅଛି। ପଖାଳ, ବିରି ଚକୁଳି, ସିଝା ପିଠା ଭଳି ବିସ୍ମୃତ ପ୍ରାୟ ଖାଦ୍ୟ ସହ ମୁଢି ମାଂସ, ଚାଉଳ ବରା, ପତ୍ରପୋଡ଼ା ଓ ମାଛ ଆମ୍ବିଳ ବେଶ୍ ଲୋକପ୍ରିୟତା ହାସଲ କରିଅଛି। ଏଠାରେ ପ୍ରଦର୍ଶିତ ଖାଦ୍ୟ ପୂର୍ବେ ଓଡ଼ିଆ ରୋଷଶାଳାର ନିତିଦିନିଆ ଅଂଶ ଥିଲା। କାଠ ଚୁଲିରେ ପ୍ରସ୍ତୁତ ଖାଦ୍ୟ ପର୍ବପର୍ବାଣୀକୁ ସ୍ୱତନ୍ତ୍ର ମହତ୍ତ୍ୱ ଦେଉଥିଲା। ବଦଳୁଥିବା ସମୟ ସହ ଫାଷ୍ଟଫୁଡ ପ୍ରଭାବରେ ଏହି ପାରମ୍ପରିକ ଖାଦ୍ୟର ସ୍ୱାଦ ଧୀରେ ଧୀରେ ଲୋପ ପାଇବାକୁ ଲାଗୁଥିବା ବେଳେ ବିକାଶ ମେଳାର ଏହି ଉତ୍ସବ ମୁଖର ପରିବେଶରେ ଏହି ବିସ୍ମୃତ ଖାଦ୍ୟକୁ ନେଇ ପରିଦର୍ଶକଙ୍କ ଆଗ୍ରହ ଓଡ଼ିଆ ସଂସ୍କୃତିର ଜୀବନ୍ତ ଇତିହାସକୁ ବଜାୟ ରଖିଛି। ଓଡ଼ିଆ ସଂସ୍କୃତି ଏବଂ ଖାଦ୍ୟ ଚିରନ୍ତନ ଜଡ଼ିତ, କାରଣ ଖାଦ୍ୟ କେବଳ ପୋଷଣ ପାଇଁ ନୁହେଁ, ବରଂ ଆମର ପରିଚୟ, ଉତ୍ସବ ଏବଂ ଆତିଥ୍ୟର ଅଭିବ୍ୟକ୍ତି। ରଜ ପର୍ବ ଭଳି ପାରମ୍ପରିକ ଉତ୍ସବ ପିଠା ଓ ମିଠା ପରିବେଷଣ ବିନା ଅସମ୍ପୂର୍ଣ୍ଣ। ଏହି ଉତ୍ସବ ଓଡ଼ିଶାର ଖାଦ୍ୟ ସଂସ୍କୃତିକୁ ସଂରକ୍ଷଣ କରିବା ସହିତ ନୂତନ ପିଢ଼ିକୁ ଏହାର ସମୃଦ୍ଧି ସହିତ ପରିଚିତ କରାଉଛି, ଯାହା ଆମର ସାଂସ୍କୃତିକ ପରମ୍ପରାକୁ ଜୀବନ୍ତ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଦିଗରେ ପ୍ରତିବଦ୍ଧତା ଅନୁଯାୟୀ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ଉତ୍ସବ ଏକ ଶକ୍ତିଶାଳୀ ଅର୍ଥନୈତିକ ମଞ୍ଚ ଭାବେ ମଧ୍ୟ ଉଭା ହୋଇଛି। ଏଠାରେ ଷ୍ଟଲ୍ ପରିଚାଳନା କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ କେବଳ ପାକକଳାରେ ଧୁରନ୍ଧର ନୁହନ୍ତି, ବରଂ ସେମାନେ ହେଉଛନ୍ତି ଉଦ୍ୟୋଗୀ, ଓଡ଼ିଆ ସଂସ୍କୃତିର ରକ୍ଷକ ଏବଂ ପ୍ରେରଣାଦାୟୀ ନେତ୍ରୀ। ଖାଦ୍ୟ ପରିବେଷଣ ମାଧ୍ୟମରେ ସେମାନେ ନିଜର ରନ୍ଧନ ପ୍ରତିଭାର ପ୍ରଦର୍ଶନ କରିବା ସହ ଅର୍ଥନୈତିକ ଭାବେ ମଧ୍ୟ ସଶକ୍ତ ହୋଇପାରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ବିସ୍ମୃତ ଉପାଦାନ ଉପଯୋଗରେ ବିଭିନ୍ନ ସ୍ନାକ୍ସ ଓ ବେକାରୀ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ମିଲେଟ୍ ଆଧାରିତ କୁକିଜ୍, ଫ୍ୟୁଜନ ବେକ୍ଡ ଖାଦ୍ୟ ଓ ସ୍ୱାସ୍ଥ୍ୟକର ପାନୀୟ ଆଦି ସ୍ୱାସ୍ଥ୍ୟ ସଚେତନ ପରିଦର୍ଶକ ଓ ଯୁବାଙ୍କୁ ସମାନ ଭାବେ ଆକର୍ଷିତ କରୁଛି। ଏହା ସହିତ ପାରମ୍ପରିକ ସ୍ନାକ୍ସ ଯେପରିକି ମଗଜି ଲଡୁ, ପିଆଜି, ସରସତିଆ ଓ ପକୁଡ଼ି ସାଙ୍ଗକୁ ଆଧୁନିକ ବେକରୀ, ଫ୍ୟୁଜନ ଆଇସ୍କ୍ରିମ୍ ଓ ଶୀତଳ ପାନୀୟର ପରିବେଷଣ ପ୍ରତ୍ୟେକ ରୁଚି ପାଇଁ ବିଭିନ୍ନ ବିକଳ୍ପ ପ୍ରଦାନ କରୁଛି। ଆଉ 3 ଦିନର ବ୍ୟବସାୟିକ ସୁଯୋଗ ସହ ଏସ୍ଏଚ୍ଜି ସଦସ୍ୟଙ୍କ ପରିବେଷିତ ଖାଦ୍ୟ ନିୟମିତ ଦର୍ଶକଙ୍କ ଆଗମନରେ ଆହୁରି ବୃଦ୍ଧି ହେବାକୁ ଯାଉଛି। ଏଭଳି ସୁଯୋଗ ସେମାନଙ୍କୁ ଲକ୍ଷପତି ଦିଦି ହେବାର ପଥରେ ଆଗକୁ ନେବ। ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ଉତ୍ସବ କେବଳ ଖାଦ୍ୟର ମହୋତ୍ସବ ନୁହେଁ, ଏହା ହେଉଛି ସଂସ୍କୃତି, ବ୍ୟବସାୟ ଓ ସଶକ୍ତିକରଣର ଏକ ଶକ୍ତିଶାଳୀ ସଂଯୋଗ, ଯେଉଁଠାରେ ବିସ୍ମୃତ ଖାଦ୍ୟ ନୂତନ ଆର୍ଥିକ ସୁଯୋଗର ରାସ୍ତା ଦେଖାଉଥିବା ବେଳେ ପୁରାତନ ପରମ୍ପରା ଭବିଷ୍ୟତର ନୂତନ ପଥ ପ୍ରସ୍ତର କରୁଅଛି। ମା ମାନେ କେବଳ ଖାଦ୍ୟ ପ୍ରସ୍ତୁତ କରୁନାହାନ୍ତି, ପ୍ରସ୍ତୁତ କରୁଛନ୍ତି ନିଜ ପାଇଁ ଏକ ସ୍ୱାବଲମ୍ବୀ ଓ ବିକଶିତ ଭବିଷ୍ୟତ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।